ସମସ୍ତଙ୍କୁ ଶ୍ରେଷ୍ଠ ପ୍ରେମର ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ଟପିକ୍ ହେଉଛି, ଆଜିର ଟପିକ୍ ବିଶେଷ କରି ଖ୍ରୀଷ୍ଟିଆନ ବିରୋଧୀମାନଙ୍କ ନିମନ୍ତେ, ଯେଉଁମାନେ କି ଦାବି କରନ୍ତି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଈଶ୍ୱର ନୁହନ୍ତି, କେବଳ ତାହାଙ୍କର ଭଗବାନମାନେ ସେମାନେ ଈଶ୍ୱର ଅଟନ୍ତି, ଯେପରିକି ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର, ଆଉ ଯୀଶୁ ଈଶ୍ୱର ନୁହନ୍ତି। ଆଉ ସେମାନେ ଦାବି କରନ୍ତି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ କେବେ ବି ବାଇବଲରେ କହିନାହାନ୍ତି ଯେ ସେ ଈଶ୍ୱର ବୋଲି। କିନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା ପ୍ରଭୁ ଯୀଶୁ କେଉଁ କେଉଁ ଜାଗାରେ ବାଇବଲରେ କହିଛନ୍ତି ଯେ ମୁଁ ଈଶ୍ୱର ବୋଲି। ଚାଲନ୍ତୁ ଆମେମାନେ ବାଇବଲକୁ ଆମେ ଦେଖିବା, ଈଶ୍ୱରଙ୍କର ବାକ୍ୟକୁ ଆମେମାନେ ଆରମ୍ଭ କରିବା। ମୋ ସହିତ ଖୋଲନ୍ତୁ ବାଇବଲରେ, ଯଦି ଆପଣଙ୍କ ପାଖରେ ବାଇବଲ ଅଛି, ଯୋହନ ତା'ର 10 ପର୍ବର ତା'ର 33 ପଦ ମୁଁ ପଢ଼ୁଛି ଆପଣମାନଙ୍କ ନିମନ୍ତେ, ଆପଣ ମନ ଦେଇକି ଶୁଣନ୍ତୁ। ଯୋହନ ତା'ର 10 ପର୍ବର 33 ପଦ, ଏଠାରେ ଏପରି ଲେଖାଯାଏ, ଯିହୁଦୀମାନେ ତାହାଙ୍କୁ ଉତ୍ତର ଦେଲେ, ଉତ୍ତମ କର୍ମ ନିମନ୍ତେ ଆମେମାନେ ତତେ ପଥର ଫୋପାଡ଼ୁନାହୁଁ, କିନ୍ତୁ ଈଶ୍ୱର ନିନ୍ଦା ନିମନ୍ତେ ପୁଣି ତୁ ମନୁଷ୍ୟ ହୋଇ ଆପଣାକୁ ଈଶ୍ୱର ବୋଲାଉଥିବାରୁ। ଏଇଟା ଯିହୁଦୀମାନେ କାହିଁ କହିଲେ, ଯେହେତୁ ଯୀଶୁ ନିଜକୁ ଈଶ୍ୱର ବୋଲି କହୁଥିଲେ, ସେଥିନିମନ୍ତେ ସେମାନେ କହିଲେ ଯେ ଆମେ ତତେ ଏଥିନିମନ୍ତେ ପଥର ଫୋପାଡ଼ୁଅଛୁ, ଯେହେତୁ ତୁ ନିଜକୁ ଈଶ୍ୱର ବୋଲି କହୁଅଛୁ ସେଥିନିମନ୍ତେ ଆମେ ତତେ ପଥର ଫୋପାଡ଼ୁଅଛୁ। ତେବେ ଯୀଶୁ କେଉଁଠି କହିଲେ, କେଉଁଠି ଯୀଶୁ କହିଲେ ଯେ ମୁଁ ଈଶ୍ୱର ବୋଲି, ତାହାକୁ ମଧ୍ୟ ଆମେମାନେ ଦେଖିବା। ମୋ ସହିତ ଖୋଲନ୍ତୁ ସେଇ ଯୋହନ ତା'ର 10 ପର୍ବର 30 ପଦ, 30 ପଦରେ ଯୀଶୁ କହୁଛନ୍ତି, ମୁଁ ଓ ପିତା ଏକ ବୋଲି କହୁଛନ୍ତି, ଅର୍ଥାତ୍ ମୁଁ ଏବଂ ପିତା କୌଣସି ପ୍ରକାର ଅଭିନ୍ନ ନୁହଁ, ଅର୍ଥାତ୍ ପରମେଶ୍ୱର ଯିଏ ସ୍ୱର୍ଗରେ ଅଛନ୍ତି, ପିତା ଈଶ୍ୱର ଏବଂ ମୁଁ ପୁତ୍ର ଈଶ୍ୱର, ଆମେମାନେ ଦୁଇ ଜଣ ସମାନ। ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜକୁ ଈଶ୍ୱରଙ୍କ ସହିତ ସମାନ କରୁଛନ୍ତି, ପିତାଙ୍କ ସହିତ ଯଦି ଈଶ୍ୱର ସମାନ କରୁଅଛନ୍ତି, ତେବେ ତ ଯୀଶୁ କହୁଛନ୍ତି ଅଲରେଡ଼ି ମୁଁ ହେଉଛି ଈଶ୍ୱର ବୋଲି, ତେବେ ଏଥିରେ ସନ୍ଦେହ କ'ଣ ରହିଲା? ପ୍ରଭୁ ଯୀଶୁ ଏଠାରେ କହୁଛନ୍ତି ମୁଁ ହେଉଛି ଈଶ୍ୱର, ସେଥିନିମନ୍ତେ ଯିହୁଦୀମାନେ ପଥର ଫୋପାଡ଼ିବାକୁ ବାହାରିଲେ, କାରଣ ଯିହୁଦୀମାନେ ୟେହୋବା ପରମେଶ୍ୱରଙ୍କ ଛଡ଼ା ଆଉ କାହାକୁ ମଧ୍ୟ ସେମାନେ ବିଶ୍ୱାସ କରୁନଥିଲେ, ଆଉ କାହା ଉପରେ ମଧ୍ୟ ସେମାନେ ଭରସା କରୁନଥିଲେ, ସେଥିରେ ମଧ୍ୟ ସେମାନେ ପଥର ଉଠେଇଲେ ଯୀଶୁଙ୍କୁ ମାରିବା ନିମନ୍ତେ। ଆଉ ଯୋହନ ତା'ର 10 ପର୍ବରେ 11 ପଦ, ଯୋହନ 10ର 11 ଯଦି ଆମେ ଦେଖିବା, ସେଠି ଯୀଶୁ କହୁଛନ୍ତି ମୁଁ ଉତ୍ତମ ମେଷପାଳକ। କେବଳ ଏତିକି ବୁଝିଲେ ହେବନି, ଆପଣ ବୁଝିପାରିବେ ନାହିଁ, ଆଉ ଗୋଟେ ପଦ ମଧ୍ୟ କାଢ଼ିବାକୁ ପଡ଼ିବ। ଗୀତ ସଂହିତା 23 ପର୍ବର 1 ପଦ, ଏଠାରେ ଏପରି ଲେଖାଯାଏ, ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ସଦାପ୍ରଭୁ ମୋହର ପ୍ରତିପାଳକ କିଏ କହୁଛନ୍ତି? ଦାଉଦ କହୁଛନ୍ତି, ଅର୍ଥାତ୍ ସଦାପ୍ରଭୁ ହେଉଛନ୍ତି ପାଳକ ଅଟନ୍ତି, ଅର୍ଥାତ୍ ସଦାପ୍ରଭୁ ହେଉଛନ୍ତି ଈଶ୍ୱର ଅଟନ୍ତି। ଆଉ ଯୀଶୁ କହୁଛନ୍ତି ମୁଁ ହେଉଛି ଉତ୍ତମ ମେଷପାଳକ, ଯୀଶୁ କହୁଛନ୍ତି ମେଷପାଳକ ହେଉଛି ମୁଁ, ଦାଉଦ କହୁଛନ୍ତି ଯେ ସଦାପ୍ରଭୁ ମୋର ମେଷପାଳକ ମାନେ ମୋର ପାଳକ ଅଟନ୍ତି, ଏଠି ଯୀଶୁ କହୁଛନ୍ତି ମୁଁ ହେଉଛି ସେଇ ମେଷପାଳକ, ଅର୍ଥାତ୍ ଏହାଦ୍ୱାରା ପ୍ରମାଣିତ ହୁଏ ଯେ ଯୀଶୁ କହୁଛନ୍ତି ମୁଁ ହେଉଛି ପରମେଶ୍ୱର, ମୁଁ ହେଉଛି ଈଶ୍ୱର। ଆଉ ଗୋଟିଏ ମଧ୍ୟ ପ୍ରମାଣ ଦେଖିବା, ସବୁଠାରୁ ବଡ଼ ପ୍ରମାଣ, ମୋ ସହିତ ଖୋଲନ୍ତୁ ପ୍ରକାଶିତ ବାକ୍ୟ ତା'ର 1 ପର୍ବର 18 ପଦ, ପ୍ରକାଶିତ ବାକ୍ୟ ତା'ର 1 ପର୍ବର 18 ପଦ ମୁଁ ପଢ଼ିଦେଉଛି ଆପଣମାନଙ୍କ ନିମନ୍ତେ, ଆପଣ ଶ୍ରବଣ କରନ୍ତୁ। ପ୍ରକାଶିତ 1 ପର୍ବର 18 ପଦ, ଏଠି ଲେଖା ଅଛି, ଭୟ କର ନାହିଁ, ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂ ଜୀବି ଆମେ ମୃତ ହେଲୁ, ଆଉ ଦେଖ ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ, ପୁଣି ଆମ୍ଭର ହସ୍ତରେ ମୃତ୍ୟୁ ଓ ପାତାଳର କଂଚି ଅଛି ବୋଲି କହିଲା।
ଭୟ କର ନାହିଁ ଆମ୍ଭେ ପ୍ରଥମ ଶେଷ। ଏଇ ବାକ୍ୟଟାକୁ କିଏ କହୁଛନ୍ତି? ଏଇ ସମସ୍ତ ବିଷୟ କିଏ କହୁଛନ୍ତି? ଇଏ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ କହୁଛନ୍ତି। ପାତ୍ମସ ନାମକ ଦ୍ୱୀପରେ ଜହନକୁ ନେଇକି ଛାଡ଼ି ଦିଆଯାଇଥିଲା। ତାର କାରଣ ହେଉଛି ଜହନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିଷୟ ସେ ପ୍ରସାର କରୁଥିଲେ। ତେଣୁ ଜହନକୁ ଯେତେ ମାରିବା ପାଇଁ ଚେଷ୍ଟା କଲେ ମଧ୍ୟ ରାଜା ମାରିପାରିଲେ ନାହିଁ। ତାଙ୍କୁ ତେଲ କଡ଼େଇରେ ପକାଗଲା, ସେ ମଲେ ନାହିଁ। ଅନେକ ପ୍ରକାର କଷ୍ଟ ଦିଆଗଲା, ସେ ମୃତ୍ୟୁବରଣ କଲେ ନାହିଁ। ତାପରେ ରାଜା ଘୋଷଣା କଲେ ଯେ ଆକୁ ନେଇକି ପାତ୍ମସ ନାମକ ଦ୍ୱୀପରେ ଛାଡ଼ି ଦିଆଯାଉ। ସେଠାରେ ସେ ଖାଇବାକୁ ପାଇବନି, ପିଇବାକୁ ପାଇବନି, ଆଉ ସେଠାରେ ସେ ମୃତ୍ୟୁବରଣ କରିବ। ନେଇକି ଛାଡ଼ି ଦିଆଗଲା। ଯେତେବେଳେ ଜହନ ପାତ୍ମସ ନାମକ ଦ୍ୱୀପ ବୁଦ୍ଧରେ ଖାଇକି ଯେତେବେଳେ ସେଠାରେ ଯାଇକି ପହଞ୍ଚିଲେ, ସେଠାରେ ଗୋଟେ ଦର୍ଶନ ଦେଖୁଛନ୍ତି, ଗୋଟେ ସ୍ୱର ଶୁଣିଲେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସ୍ୱର। ଯେତେବେଳେ ସେ ଶୁଣୁଛନ୍ତି, ପ୍ରକାଶିତ ବାକ୍ୟ ଏକ ପର୍ବର ଦଶ ପଦର ଆପଣ ପଢ଼ନ୍ତୁ, ଦଶ ପଦରୁ ଅଠର ପଦ ପଢ଼ନ୍ତୁ, ଆପଣ ଜାଣିପାରିବେ। ଯେତେବେଳେ ଜହନ ଠିଆ ହେଇକି ଯେତେବେଳେ ସେ ସ୍ୱର ଶୁଣିକି ଯେତେବେଳେ ପଛକୁ ବୁଲିକି ଦେଖିଲେ ଯେ ସପ୍ତ ପ୍ରଦୀପ, ସାତଟି ପ୍ରଦୀପ ଦେଖିଲେ, ଏ ପ୍ରଦୀପ ଭିତରେ ମଧ୍ୟ ସ୍ଥାନରେ କିଏ ଖାଇଛନ୍ତି? ପ୍ରଭୁ ଯୀଶୁଖ୍ରୀଷ୍ଟ ଲେଖା ଅଛି, ମନୁଷ୍ୟ ପୁତ୍ର ବୋଲି ଲେଖା ଅଛି, ଠିଆ ହେଇଛନ୍ତି। ଆଉ ସେ କ'ଣ କହୁଛନ୍ତି? ସେ କହୁଛନ୍ତି, ଭୟ କର ନାହିଁ ଆମ୍ଭେ ପ୍ରଥମ ଶେଷ। ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ହେଉଛି ପ୍ରଥମ, ମୁଁ ହେଉଛି ଶେଷ। ଅର୍ଥାତ୍ ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ହେଉଛି ଈଶ୍ୱର। ପ୍ରଥମ ଏବଂ ଶେଷ କିଏ? ଈଶ୍ୱରଙ୍କ ଛଡ଼ା ତ ଆଉ କେହି ପ୍ରଥମ ଏବଂ ଶେଷ ହୋଇପାରିବେ ନାହିଁ। ପରମେଶ୍ୱରଙ୍କ ଛଡ଼ା ଆଉ କେହି ଆଦି ଏବଂ ଅନ୍ତ ତ ହୋଇପାରିବେ ନାହିଁ, ଆଲଫା ଏବଂ ଓମେଗା ହୋଇପାରିବେ ନାହିଁ। କେବଳ ଈଶ୍ୱର ହିଁ ପ୍ରଥମ ଅଟନ୍ତି, ଈଶ୍ୱର ହିଁ ଶେଷ ଅଟନ୍ତି। ଯୀଶୁ କ'ଣ କହୁଛନ୍ତି? ଯୀଶୁ କହୁଛନ୍ତି, ମୁଁ ପ୍ରଥମ, ମୁଁ ଶେଷ ଅଟେ, ଆମ୍ଭେ ପ୍ରଥମ ଆଉ ଶେଷ। ପୁଣି ସ୍ୱୟଂଜୀବୀ, ସ୍ୱୟଂଜୀବୀ ଅର୍ଥାତ୍ ଆମେ ନିଜ ଶକ୍ତିରେ, ମୁଁ ନିଜ ଶକ୍ତିରେ ନିଜେ ମୁଁ ବଞ୍ଚିଛି। ତିନି ଦିନ ପରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯାଉଥିଲେ, ନିଜର ଶକ୍ତିରେ ଉଠିଲେ। ଏଇଟା ପ୍ରଭୁ ଯୀଶୁ କହିଲେ, ଯଦି ଜଣେ ନିଜର ଶକ୍ତିରେ ଯଦି ପୁନର୍ଜୀବିତ ହୋଇପାରୁଛି, ସେ କିଏ? ଅଫକୋର୍ସ ସେ ନିଶ୍ଚୟ ଈଶ୍ୱର, ତା ଛଡ଼ା ଆଉ ଦ୍ୱିତୀୟ ବିଷୟ ନାହିଁ। ପରବର୍ତ୍ତୀ ବିଷୟ, ଆମେ ମୃତ ହେଲୁ, ଆଉ ଦେଖ ଆମେ ଯୁଗେ ଯୁଗେ ଜୀବିତ ଅଟୁ। ଯୀଶୁ କହୁଛନ୍ତି, ମୁଁ ହେଉଛି ଅନନ୍ତ କାଳ ପର୍ଯ୍ୟନ୍ତ ମୁଁ ଜୀବିତ ଅଟୁ। ଅର୍ଥାତ୍ ଯୀଶୁ କହୁଛନ୍ତି, ମୁଁ ହେଉଛି ଈଶ୍ୱର, ମୁଁ ପରମେଶ୍ୱର। ତାପରେ ଆଉ ଗୋଟେ ଲେଖା ହେଉଛି, ଆମ୍ଭର ହସ୍ତରେ ମୃତ୍ୟୁ ଓ ପାତାଳର କଞ୍ଚି ଅଛି। ଆମ ପାଖରେ ମୃତ୍ୟୁର ବି କଞ୍ଚି ଅଛି, ପାତାଳର ବି କଞ୍ଚି ଅଛି। ଏ ସମସ୍ତ ବିଷୟ କିଏ କରିପାରେ? ଈଶ୍ୱରଙ୍କ ଛଡ଼ା ଆଉ କେହି ମଧ୍ୟ କରିପାରେ ନାହିଁ। ଅର୍ଥାତ୍ ଯୀଶୁ କହୁଛନ୍ତି, ମୁଁ ହେଉଛି ଈଶ୍ୱର, ମୁଁ ହେଉଛି ପରମେଶ୍ୱର ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ତେବେ ତା ଛଡ଼ା ଯୀଶୁ ଈଶ୍ୱର ହେବାର ଆହୁରି ଅନେକ ପ୍ରମାଣ ବାଇବଲରେ ରହିଛି। ଯୀଶୁ ଈଶ୍ୱରଙ୍କ ପରି ଆଶ୍ଚର୍ଯ୍ୟକର୍ମ କରିପାରୁଥିଲେ। ଯୀଶୁ ଈଶ୍ୱରଙ୍କ ପରି ଆଶ୍ଚର୍ଯ୍ୟକର୍ମ କରିପାରୁଥିଲେ, ଆଉ ଯୀଶୁ ଈଶ୍ୱରଙ୍କ ପରି ସମସ୍ତ ବିଷୟ ଜାଣିପାରୁଥିଲେ, ଅତୀତ, ବର୍ତ୍ତମାନ, ଭବିଷ୍ୟତ ବିଷୟ ପ୍ରଭୁ ଯୀଶୁ ଜାଣିପାରୁଥିଲେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନେକ ଅଦ୍ଭୁତ କର୍ମ କଲେ, ଯାହାକି ଈଶ୍ୱର କରିପାରନ୍ତି, ପ୍ରଭୁ ଯୀଶୁ କରନ୍ତି। ଏ ସମସ୍ତ ବିଷୟରେ ପ୍ରମାଣିତ ହୁଏ ଯେ ପ୍ରଭୁ ଯୀଶୁ ଈଶ୍ୱର ଅଟନ୍ତି। ଆଉ ପ୍ରଭୁ ଯୀଶୁ ନିଜେ କହିଛନ୍ତି, ମୁଁ ହେଉଛି ଈଶ୍ୱର, ଏ ସମସ୍ତ ବାକ୍ୟରୁ ପ୍ରମାଣିତ ହୋଇଛି। ତେଣୁ ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ, ଖ୍ରୀଷ୍ଟ ବିରୋଧୀମାନଙ୍କୁ ମୋର ଗୋଟିଏ ବିଷୟ କହିବାର ଅଛି, ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱର ଅଟନ୍ତି, ଯାହାକି ସେ ନିଜେ ନିଜ ମୁଖରେ କହିଛନ୍ତି, ମୁଁ ହେଉଛି ଈଶ୍ୱର। ତେଣୁ ଯେଉଁମାନେ ଦାବି କରନ୍ତି ଯେ ସେ କେଉଁଠି କହିଛନ୍ତି ଯେ ମୁଁ ହେଉଛି ଈଶ୍ୱର ବୋଲି, ତେଣୁ ସେମାନେ ମନେ ରଖନ୍ତୁ, ଏ ସମସ୍ତ ପଦପର ବାଇବଲ ନିଅନ୍ତୁ ଏବଂ ପାଠ କରନ୍ତୁ ଏବଂ ତଦାରଖ କରନ୍ତୁ, ଅନୁସନ୍ଧାନ କରନ୍ତୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରକୃତରେ କହିଛନ୍ତି ନା ନାହିଁ, ମୁଁ ଈଶ୍ୱର ବୋଲି। ତେବେ ଏ ସମସ୍ତ ବିଷୟ ଥିଲା ଖ୍ରୀଷ୍ଟ ବିରୋଧୀମାନଙ୍କ ନିମନ୍ତେ
ଜବାବ ଜବାବ ତ ନିଶ୍ଚୟ ଦେବାକୁ ପଡ଼ିବ। କାରଣ ଅନେକ ବିଷୟ ଯେଉଁମାନେ ଜାଣିନାହାନ୍ତି, ଖ୍ରୀଷ୍ଟିଆନ ବିରୋଧୀ ମାନେ ଏପରି ଅନେକ ବିଷୟ ଜାଣନ୍ତି ନାହିଁ, କିନ୍ତୁ ସେମାନେ ସେ ସମସ୍ତ ବିଷୟ ନେଇ ସେମାନେ ପ୍ରଭୁଙ୍କ ଲୋକଙ୍କ ସହିତ ସେମାନେ ଯୁକ୍ତିତର୍କ ସେମାନେ କରନ୍ତି। ନିଜ ଧର୍ମକୁ ମହାନ ବୋଲି ଦେଖାଇବା ନିମନ୍ତେ ସେମାନେ କ'ଣ କରନ୍ତି, ଯୁକ୍ତି କରନ୍ତି। ତେଣୁ ପରମେଶ୍ୱର ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଶେଷରେ ଗୋଟିଏ ବିଷୟ ମୁଁ କହିବା ପାଇଁ ଚାହେଁ, ଯଦି କୌଣସି ଖ୍ରୀଷ୍ଟ ବିରୋଧୀ ଯଦି ଏଇ ଟପିକ୍କୁ ନେଇକି ଯଦି ଆପଣଙ୍କ ସହ ଯୁକ୍ତି କରେ ଯେ ଆମକୁ ଦେଖାଅ ଯେ ସେ କେଉଁଠି କହିଛନ୍ତି ଯେ ସେ ଈଶ୍ୱର ବୋଲି, ଏ ସମସ୍ତ ପଦପର୍ବ ତାକୁ ଦେଖାନ୍ତୁ ଏବଂ ତାକୁ ବୁଝାନ୍ତୁ ଏବଂ କୁହନ୍ତୁ, ଦେଖ ଭାଇ ଯୀଶୁ କହିଛନ୍ତି ଯେ ସେ ନିଜେ ଈଶ୍ୱର ବୋଲି ଯୀଶୁ ନିଜ ମୁଖରେ କହିଅଛନ୍ତି। ତେଣୁ ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟିଏ ଭିଡ଼ିଓରେ, ଆଉ ଗୋଟିଏ ଅଧ୍ୟାୟରେ। ସମସ୍ତେ ମୋର ଆନ୍ତରିକ